ସ୍କୁଲରେ ପଢ଼ୁଥିବା ସମୟରେ ଆମର ଶୀତ ଦିନିଆ ପିକନିକ୍ ହୁଏ। ସେଇଥିରେ ମୁଁ ମାହିର ଥିଲି। ପିକନିକ୍ ହବ ମାନେ କୁରକୁରେ, ଲେସ୍, ଅଙ୍କଲ୍ ଚିପ୍ସ, ଆଣ୍ଟି ଚିପ୍ସ, ନାନା ଇତ୍ୟାଦି ସବୁ ଚିପ୍ସ ବ୍ୟାଗରେ ରଖିଦେଇଥିଲି। ରାତି ସାରା ଶୋଇବିନି। ରାତି ଟୋଟାଲି ନିଦ କୁଆଡ଼େ ଉଡ଼ି ଯାଇଥିବ। ତାପରେ କେତେ ଗଲା, ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ହେଲା, ଆଉ 2 ଘଣ୍ଟା ଅଛି, ଆଉ ଶୋଇବାର ନାହିଁ, ଆଉ ଶୋଇବାର ନାହିଁ। ଏମିତି କହୁ କହୁ ନିଦଟା ମାଡ଼ି ଗଲା। ସ୍କୁଲରୁ ବସ୍ ପଳେଇ ଯାଇଥିବ, ସେଇ ସମୟରେ ମୋ ନିଦ ଭାଙ୍ଗିଯିବ। ଆଉ ଏବେ କ'ଣ ହବ? ବସ୍ ତ ଗଲାଣି, ଘରେ ପିକନିକ୍ ବନେଇବା ଆଉ କ'ଣ। ସେଦିନ ଏତେ କଷ୍ଟ ଲାଗେ ଯେ କଲିଜାରୁ ଫାଳେ କିଡ଼ନୀ ପଳେଇଲା କି। ସାଙ୍ଗମାନେ ପିକନିକ୍ରୁ ଆସିଲା ପରେ ଯେଉଁ କହିବେ, ଏରେ ସାଙ୍ଗ ଜାଣିଛୁ କେତେ ବଢ଼ିଆ ଜାଗା ଥିଲା ରେ, ତୁ ଯାଇଥିଲେ ନା ମଜା ଆହୁରି ହେଇଥାନ୍ତା। କ'ଣଟା ମଜା ହବ, ଯାଇ ତ ପାରିଲିନି ଆଉ, କିଛି କହିକି ଲାଭ ହବନି ଆଉ। ଥାଉ।